ଡକାଡକି ହୋଇ ଆରପାରିକୁ ଚାଲିଗଲେ ବାପା ମା, ଏତେ ବଡ଼ ଦୁନିଆରେ ବେସାହାରା ଭାଇ ଭଉଣୀ। ସାହାରା ଖୋଜୁଛନ୍ତି ଦୁଇ ଅନାଥ ମେଧାବୀ। ଗୁମୁରି ଗୁମୁରି କାନ୍ଦୁଛନ୍ତି ବାପା ମା ଛେଉଣ୍ଡ ଏଇ ଦୁଇ ଅନାଥ ପିଲା। କିଛି ଆମର ପଇସା ନାହିଁ, କେଉଁଠୁ ଆଣିମୁ? ବାପା ଖଟୁଥିଲେ, ଆମେ ହେଉଛି ଖାଉଥୁନୁ ପଢ଼ୁଥୁନୁ। ଏଇଖିଣା ବାପା ନାହାନ୍ତି କି ମାଆ ନାହାନ୍ତି, ଆମେ ଏଇଖିଣା କେମିତି ଚଳିବୁ, ଖାଇବୁ, ପାଠ ପଢ଼ିବୁ? ସେମିତି ବି ଆମର କେହି ନାହାନ୍ତି, ଗୋଟିଏ ବୋଲି ଜେଜେବାପା ଅଛନ୍ତି। ସରକାର ସ୍ତରରୁ ଯଦି କିଛି ଆମ ପାଇଁ ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ ହୁଅନ୍ତା, ଆମେ ତାଙ୍କ ପାଖରେ ଚିର ଉପକୃତ ହୋଇ ରହିଥାନ୍ତୁ। ବିଧିର ବିଧାନ କ'ଣ ଏତେ ନିଷ୍ଠୁର, କିଏ ବା ଜାଣିଥିଲା ଦିନେ ହସି ଖେଳିବା ବୟସରେ ଦୁଃଖର କଳାବାଦଲ ମାଡ଼ି ଆସିବ। ବାଲେଶ୍ୱର ଜିଲ୍ଲା ବାହାନାଗାଁ ବ୍ଲକ ଚିତ୍ତର ପଞ୍ଚାୟତର ପାଟିମୁଣ୍ଡା ଗ୍ରାମର ଦୁଇ ଅନାଥ ପିଲାଙ୍କ ଅସରନ୍ତି ଦୁଃଖର କାହାଣୀ ଆପଣଙ୍କୁ ମଧ୍ୟ ଆନ୍ଦୋଳିତ କରିବ। ପାଟିମୁଣ୍ଡା ଗ୍ରାମର ସୁବାସ ନାୟକ ଦିନ ମଜୁରିଆ ଭାବରେ କାମ କରି ଦୁଃଖୀ କଷ୍ଟେ ଚାରିପ୍ରାଣୀ କୁଟୁମ୍ବକୁ ନେଇ ସଂସାର ରଥ ଗଡ଼େଇ ନେଉଥିଲେ। କିନ୍ତୁ ସୁବାସ ଟିବି ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଗତ ଜାନୁଆରୀ 9 ତାରିଖରେ ସୁବାସଙ୍କ ଦେହାନ୍ତ ହୋଇଥିଲା। ଠିକ୍ ଏହାର ଦୁଇ ଦିନ ପରେ ସ୍ତ୍ରୀ ବୁଝିଥିଲେ ଆଖି, 13 ବର୍ଷର ନାବାଳକ ପୁଅ ଏବଂ 18 ବର୍ଷର ବଢ଼ିଲା ଝିଅ ଏବେ ବାପା ମା ଗଲା ପରେ ବେସାହାରା ପାଲଟି ଯାଇଛନ୍ତି। ଏମିତି ବି ଏକାଦଶ କ୍ରିୟା ପାଇଁ ଅନ୍ୟର ସାହାରା ଖୋଜୁଛନ୍ତି ଏହି ଅସହାୟ ପିଲା ଦୁହେଁ। ପିଲାମାନେ ଦୁଇ ଜଣ ଅସହାୟ ହୋଇଗଲେ, ତା ବାପା ମା ତ ଏକା ସାଙ୍ଗରେ ଦୁଇ ଜଣ ଚାଲିଗଲେ। ଜାନୁଆରୀ 9 ତାରିଖର ବାପା ଚାଲିଗଲେ, ଜାନୁଆରୀ 12 ତାରିଖର ମା ଚାଲିଗଲେ। ଦୁଇ ଜଣ ବେସାର ହୋଇଗଲେ, ଯେଉଁ ରୋଗାକ୍ରାନ୍ତ ହେଲେ ଗାଁ ଲୋକ ବି କିଛି ଆଦାୟ କରି ତାଙ୍କୁ ଭଲ କରିବାକୁ ଚେଷ୍ଟା କରୁନୁ, କିନ୍ତୁ ସେମାନେ ଭଲ ହେଲେ ନାହିଁ, ସେମାନେ ଚାଲିଗଲେ। ପିଲା ଦୁଇଟା ମୋତେ ବହୁତ ବେସାର ହୋଇଗଲେ। ଆମର କେମିତି ସେମାନେ ରହିବେ, ଖାଇବେ, ପାଠ ପଢ଼ିବେ, ଘର ବି ତାଙ୍କର ଖଣ୍ଡେ ନାହିଁ। ଆଉ ସେମାନଙ୍କୁ ଯଦି ସରକାର କି କୌଣସି ବେସରକାରୀ ସଂସ୍ଥା ସାହାଯ୍ୟ କରନ୍ତେ, ଆମେ ସେମାନେ ଉପକୃତ ହୁଅନ୍ତେ। ଆମେ ଆସିକି ତାଙ୍କୁ ଛୋଟ ସାହାଯ୍ୟ ଗୋଟେ ଆମ ଅନୁଷ୍ଠାନ ତରଫରୁ କରାଗଲା। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ବା କିଛି ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳିନାହିଁ। କେମିତି ତାଙ୍କର ପାଠପଢ଼ାରେ ଗଭର୍ଣ୍ଣମେଣ୍ଟ ଜିଲ୍ଲା ପ୍ରଶାସନ କିମ୍ବା ବେସରକାରୀ ସଂସ୍ଥା ଆମ ସଂସ୍ଥା ଭଳି କେହି ଯଦି ସାହାଯ୍ୟ କରନ୍ତେ, ମୁଁ ସେମାନେ ଏଠାରେ ଚିରୋପକୃତ ହୁଅନ୍ତି। ଏପରି ଦୁଃଖଦ ଘଟଣା ଜାଣିବା ପରେ ଶୁଦ୍ଧିକ୍ରିୟା ପାଇଁ ଶ୍ରୀରାମ ସେବା ସଂଗଠନ ଆସବାବପତ୍ର ପ୍ରଦାନ କରିବା ସହିତ କିଛି ଅର୍ଥ ପ୍ରଦାନ କରିଥିଲେ। ଝିଅଟି ବିଜ୍ଞାନରେ ସ୍ନାତକ ପଢ଼ୁଥିବା ବେଳେ ପୁଅଟି 9ମ ଶ୍ରେଣୀରେ ପାଠ ପଢ଼ୁଛି। ଝୁପୁଡ଼ି ଘରେ ରହି ଅନାଥ ଦୁଇ ମେଧାବୀ ପୁଅ ଝିଅ କିପରି ପାଠ ପଢ଼ିବେ, କିପରି ଚଳିବେ, ତାହା ଚିନ୍ତାର ବିଷୟ ପାଲଟିଛି। ତାଙ୍କର ଘରଦ୍ୱାର ନାହିଁ, ଜମିବାଡ଼ି ବହୁତ କମ୍ ଅଛି, ସେ ଜମି ବି ମୂଲ୍ୟବାନ ଜମି ନୁହଁ। କିନ୍ତୁ ସେ ହେଉଛି ଯେଉଁ ମରିଗଲେ ସୁବାଷ ଚନ୍ଦ୍ର ନାୟକ ଏବଂ ମାନସୀ ନାୟକ ଦୁଇ ଦିନ ଅନ୍ତରରେ ମରିଗଲେ, ସେ କାମଧୁଖ କରି ଚଳନ୍ତି, ସରକାର ସାହାଯ୍ୟ ବି କିଛି ପାଇନାହାନ୍ତି, ଘରଦ୍ୱାର ବି ନାହିଁ। ତେଣୁ ସେ ସରକାର ସାହାଯ୍ୟ କିଛି ମିଳିଲେ ଉପକୃତ ସେମାନେ ହୁଅନ୍ତେ। ତାଙ୍କ ଗ୍ରୀନ୍ ପାସେଜ୍ ବୋଲି ସ୍କିମ୍ ଅଛି, ସେଥିରେ ମଧ୍ୟ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ ଏବଂ ବ୍ଲକ୍ ଲେବୁଲ୍ରେ ଡିଏସ୍ଓଙ୍କ ଅଣ୍ଡରରେ ଯାହା ସରକାରୀ ସ୍କିମ୍ ଅଛି ତାଙ୍କୁ ମଧ୍ୟ ଆଲର୍ଟ କରାଯାଇପାରିବ, ତାଙ୍କୁ ମଧ୍ୟ ସେ ବେନିଫିଟ୍ ପାଇପାରିବେ। ସମସ୍ତ କାଗଜପତ୍ର ଦେଲା ପରେ ଆମେ ତୁରନ୍ତ ହସ୍ତକ୍ଷେପ କରିକି କିଭଳି ଭାବରେ ସେମାନେ ସରକାରୀ ଯୋଜନା ଠିକ୍ ଭାବରେ ପାଇପାରିବେ ସେଥିପାଇଁ ଯଥେଷ୍ଟ ଧ୍ୟାନ ଦେବୁ। ସରକାରୀ ବେସରକାରୀ ସ୍ତରରେ ଏହି ଦୁଇ ଅସହାୟ ପିଲାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଏନେଇ ବାଲେଶ୍ୱର ଜିଲ୍ଲାପାଳ ସମାଜମଙ୍ଗଳ ଅଧିକାରୀ ଦୃଷ୍ଟି ଦେଲେ ଦୁଇ ମେଧାବୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ଜୀବନ ଜିଇଁପାରନ୍ତେ। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।